କାମ କରିବା ଖାଦ୍ୟ ଖାଇବା ସହିତ ବିଶ୍ରାମ ନେବା ବା ଶୋଇବା ମଧ୍ୟ ଆମ ଶରୀର ପାଇଁ ବେଶ୍ ଅଧିକ ଜରୁରୀ ଏହାର ଭିତରେ ଏକ ଅଧ୍ୟୟନର ରିପୋର୍ଟ ଏବେ ଆସିଛି ଯେଉଁଥିରେ ଜଣାପଡ଼ିଛି ଯେ ଏସୀୟମାନେ ଅନ୍ୟ ଦେଶ ତୁଳନାରେ

ଏଥିଲାଗି ଦୁଇହଜାର ଏକୋଇଶ ଏବଂ ଦୁଇହଜାର ବାଇଶ ମଧ୍ୟରେ ସ୍ନିପିଂ ଆପ୍ରୁ ଦୁଇ ଦଶମିକ ଦୁଇ ଲକ୍ଷରୁ ଅଧିକ ଲୋକଙ୍କ ନିଦ ପାଟର୍ଣ୍ଣ ବା ପ୍ରକ୍ରିୟାର ତଥ୍ୟ ସଂଗ୍ରହ କରାଗଲା ଆଉ ଏହି ତଥ୍ୟରୁ ଜଣାପଡ଼ିଲା ଯେ ସମସ୍ତ ଦେଶରେ ନିଦ ପାଟର୍ଣ୍ଣ ଖୁବ୍ ଭିନ୍ନ ଏସୀୟ ଦେଶର ଲୋକଙ୍କ ନିଦ ସବୁଠୁ କମ୍ ଗୁଣବତ୍ତା ସମ୍ପନ୍ନ ଏଠାକାର ଲୋକେ ରାତିରେ ସାଢ଼େ ଛଅ ଘଣ୍ଟାରୁ କମ୍ ସମୟ ଶୁଅନ୍ତି ଏହା ବିଶ୍ୱର ଅନ୍ୟ ସ୍ଥାନ ତୁଳନାରେ ପ୍ରାୟ ତିରିଶ ମିନିଟ୍ କମ୍

ଗବେଷକଙ୍କ କହିବା ଅନୁସାରେ ବିଶ୍ୱରେ ଲୋକଙ୍କ କାମ ମଧ୍ୟ ନିଦର ପ୍ୟାଟର୍ଣ୍ଣକୁ ଆକାର ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ପିଲାଙ୍କ ଦେଖାଶୁଣା ସାଂସ୍କୃତିକ ପ୍ରଥା ପରମ୍ପରା ପର୍ବପର୍ବାଣୀ ମଧ୍ୟ ନିଦକୁ ପ୍ରଭାବିତ କରୁଛି ତେବେ ନିଦ ଅଭାବରୁ ଚାପ ଏବଂ ମାନସିକ ରୋଗର ଆଶଙ୍କା ଯଥେଷ୍ଟ ଅଧିକ ବୋଲି ଅଧ୍ୟୟନ ଦର୍ଶାଇଛି ଶରୀର ପୀଡ଼ା ଏବଂ ଥକାପଣ ଭଳି ସମସ୍ୟା ବି ଦେଖାଯାଉଛି ଏମିତିକି କାର୍ଯ୍ୟକ୍ଷେତ୍ରରେ ଅଧିକ ନିଷ୍ଠା ମଧ୍ୟ କରିପାରୁନାହାନ୍ତି ଏହି ଲୋକମାନେ ଏବଂ ଓଜନ ମଧ୍ୟ ଏମାନଙ୍କର ଅଧିକ ବଢୁଥିବା ଏହି ଅଧ୍ୟୟନର ରିପୋର୍ଟରୁ ଜଣାପଡ଼ିଛି